ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମେଗା ପ୍ରକଳ୍ପର ଶୁଭ ଶିଳାନ୍ୟାସ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିକିରି ପଞ୍ଚାୟତରେ ଆଜି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସମବାୟ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ କରକମଳରେ ଶୁଭ ଶିଳାନ୍ୟାସ କରିଥିଲେ, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ଏକ ଚାଷୀ ପ୍ରବଣ ଜିଲ୍ଲା ହୋଇଥିବା ବେଳେ ଅଧିକରୁ ଅଧିକ ଲୋକମାନେ ଚାଷ ଉପରେ ନିର୍ଭର କରିଥାନ୍ତି। ଚାଷୀମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାର ପାଇକା ଓ ମହାନଦୀରେ ତିଖିରି ଓ ଚୌଧୁରୀଗଡ଼ାଠାରେ ଏକୀକୃତ ଅନ୍ତର୍ନଦୀ ଜଳାଶୟ ପ୍ରକଳ୍ପ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଜଳାଶୟ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରି ଶିଳାନ୍ୟାସ କରିଥିଲେ। ଏହି ଭର୍ଚୁଆଲ କାର୍ଯ୍ୟକ୍ରମରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କ ସହିତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ ଓ ଜିଲ୍ଲା ପରିଷଦମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଜି ନିଶ୍ଚିତ ଭାବରେ ଶାମ୍ବ ଦଶମୀ ଗୋଟେ ଭଲ ଦିନରେ ଆମେ ସମସ୍ତେ ଖୁସି। 350 କୋଟି ଟଙ୍କାର ଗୋଟେ ବିରାଟ ଉପହାର ମହାକାଳପଡ଼ାବାସୀଙ୍କୁ ମିଳିଲା, କେନ୍ଦ୍ରାପଡ଼ାବାସୀଙ୍କୁ ମିଳିଲା। ଏଠି ଗୋଟେ ଇନଷ୍ଟ୍ରିମ୍ ବ୍ୟାରେଜ୍ ତିଆରି ହେବ, ଚାଷୀ ଭାଇମାନେ ଏ ଅଞ୍ଚଳର କ୍ଷେତକୁ ପାଣି ପାଇବେ, ପିଇବା ପାଣିର ସୁବିଧା ହେବ ଖରାଦିନେ, ଏବଂ ତା ସହିତ ଏ ବ୍ୟାରେଜ୍ ନିର୍ମାଣ ଫଳରେ ଚାରିଥାକିଆ ରାସ୍ତା ମଧ୍ୟ ତିଆରି ହେବ ଆମର ନୀଳାଞ୍ଚଳ ଗଡ଼ାରୁ ବରିପଲା ପର୍ଯ୍ୟନ୍ତ, ଏବଂ ପାରାଦ୍ୱୀପ ହାଇୱେକୁ ମଧ୍ୟ 10 ମିନିଟ୍ ଭିତରେ ବ୍ୟାରେଜ୍ ଦେଇକରି ଯାଇ ହେବ। ବିରାଟ ଯୋଜନା ଏ ଅଞ୍ଚଳ ପାଇଁ। କେତେ ଲୋକ ଉପକୃତ ହେବେ ଆଜ୍ଞା? ଆଜି ଆମ ଅଞ୍ଚଳର ସୌଭାଗ୍ୟ ଆମ ତିଖିରି ପାଖରେ ମହାନଦୀରେ ଏକ ବ୍ୟାରେଜ୍ ନିର୍ମାଣ ହେବ, ଯାହାଫଳରେ ଏ ଅଞ୍ଚଳ ଚାଷୀକୂଳ ହସି ଉଠିବ ଏବଂ ବହୁତ ଉନ୍ନତି ହେବ, ଯାହାକି ଆମର ପ୍ରିୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କର ଚେଷ୍ଟାରେ ତାହା ଅନୁଷ୍ଠିତ ହୋଇଛି, ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆଶୀର୍ବାଦରେ ମଧ୍ୟ ଆମ ଅଞ୍ଚଳ ଆଜି ହସି ଉଠିବ। ସେଥିପାଇଁ ଆମେ ସମସ୍ତେ ଖୁସି ଏବଂ ଗର୍ବିତ। ଯାହା ହଉ, ବହୁଦିନ ପରେ ଅତୀତ ଦିନରେ ଯେଉଁମାନେ ଆମର ଏଠି ଜଳସେଚନ ମନ୍ତ୍ରୀ ଥିଲେ ସେ ଯାହା ନ କରିପାରିଥିଲେ, ଖୁବ୍ କମ୍ ଦିନ ଭିତରେ ଅତନୁ ସବ୍ୟସାଚୀ ନାୟକ ତାହା କରି ଦେଖାଇଛନ୍ତି। ତେଣୁ ଆମର ସମସ୍ତ ଅଞ୍ଚଳବାସୀ ଖୁସି ଅଛନ୍ତି। କ'ଣ କହିବେ, ଆଜି କୁଆଡ଼େ ଆସିଥିଲେ? ଆଜି ଆସିଥିଲୁ ଆମର ନବୀନ ବାବୁଙ୍କ ଦୟାରୁ ଆଉ ଅତନୁ ବାବୁଙ୍କ ଦୟାରୁ। ଜଳସେଚନ ମନ୍ତ୍ରୀ ଥିଲେ ବିଜୟ ମହାପାତ୍ର, କିନ୍ତୁ ତାଙ୍କ ଉନ୍ନତି କରିପାରିନଥିଲେ, ଯାହା ହଉ ଅତନୁ ବାବୁ ଆଉ ବାକି ନବୀନ ବାବୁଙ୍କ ଆଶୀର୍ବାଦରୁ 350 କୋଟିର ବଜେଟ୍ ପାସ୍ କଲେ, ତାପରେ ଏଇଟା ଚାରିଟାକିଆ ରାସ୍ତା ବି ପାସ୍ କଲେ। ଏଥିପାଇଁ ଆମ ଏରିଆର ଲୋକ ବହୁତ ଖୁସି। ଆଜି ସହମତ ଅଛିରେ ଜଗନ୍ନାଥଙ୍କର ଦୟା ହେଲା, ଭଲ ଖୁସିର ଖବର ଖେଳି ଯାଇଛି ଆମ ଏରିଆ। ଏଥିପାଇଁ ପ୍ରତାପ କୁମାର ଦାସ କୁଆଡ଼େ ଆସିଥିଲେ ଆଜି? ଆଜି ତିଖିରି ଅମିପାଳ ଆସିଥିଲୁ। ନବୀନ ପଟ୍ଟନାୟକ ଶୁଭ ଦେଉଛନ୍ତି, ଆଜି ନବୀନ ପଟ୍ଟନାୟକ 350 କୋଟି ଟଙ୍କାର ଶୁଭ ଦେଉଛନ୍ତି, ଯାହା ବିଜେ ମହାପାତ୍ର ଅମଳରେ ହେଇପାରିନଥିଲା, ଆଉ ସେଥିପାଇଁ ଭାରି ଖୁସି ଆମେ ହେଇକରି ଆସିଛୁ। କ'ଣ ସବୁ କାମ ହେବ? କାମ ବ୍ୟାରେଜ୍ ହେବ, 350 କୋଟି 50 ଟଙ୍କାର କାମ ହେବ, ସେତେବେଳେ ଭାରି ଖୁସି ହେଇକି ଆସିଛୁ ଆଉ। ସାର୍, ଯେମିତି କହିଲେ ଶାମ୍ବ ଦଶମୀ ହେଇକି ବି ଏତେ ଅଧିକ ଲୋକ ଆସିବେ, ଆପଣମାନେ ଆସିଛନ୍ତି ନିଶ୍ଚିତ ଭାବରେ ସୌଭାଗ୍ୟର ବିଷୟ। ଏଇଟା ଆପଣ ଜାଣିଥିବେ ଯେ 350 କୋଟି ଟଙ୍କାର ଆପଣଙ୍କର ଇନ୍ଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର୍ ହେଉଛି, ଏଇଟା ଗୋଟେ ଅଞ୍ଚଳ ପାଇଁ ବହୁତ ବଡ ବିକାଶର ମାଇଲଷ୍ଟୋନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଆଗରୁ ଡିମାଣ୍ଡ କରିଥିଲେ ଯେ ଗୋଟେ ନଳକୂଅଟେ କରିବା ପାଇଁ କିମ୍ବା ଗୋଟେ ଲିଫ୍ଟ ଇରିଗେସନ୍ ପଏଣ୍ଟ କରିବା ପାଇଁ, ଏବେ ବର୍ତ୍ତମାନ ଆପଣଙ୍କୁ ଇନ୍ଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର୍ 350 କୋଟି ଟଙ୍କାର ହେଲା ପରେ ଏ ଅଞ୍ଚଳର ଚାଷୀକୂଳଙ୍କର ଜଳସେଚନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହେଇପାରିବେ, ଏବଂ ତା ସହିତ ଚାରିଥାକିଆ ରୋଡ୍ ଯୋଉଟା ଆପଣଙ୍କୁ ଅର୍ବାନରେ ବି ମିଳେନି ସେଟା ବି ମିଳିଯିବ, ଯୋଉଟା ଅର୍ବାନରେ ବି ଆପଣଙ୍କୁ ଚାରିଥାକିଆ ରୋଡ୍ ମିଳେନି, ଏନ୍ଏଚ୍ରେ ବି ମିଳେ ନାହିଁ, ସେଇଭଳିଆ ରୋଡ୍ ଆପଣଙ୍କର ଏଠି ଚାରିଥାକିଆ ରୋଡ୍ ହେଇପାରିବ। ତେଣୁ ଏ ଅଞ୍ଚଳର ଚିତ୍ର କିଛି ବର୍ଷ ପରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବଦଳିଯିବ ବୋଲି ଆମର ସମସ୍ତଙ୍କର ଆଶା ଅଛି, ଏବଂ ତା ସହିତ ଯୋଉଟା ମେଗା ପାଇପ୍ ସେଇଟା ବି ମଧ୍ୟ ଆପଣଙ୍କର କମ୍ପ୍ଲିସନ୍ ହେଇଯିବ। ତିଖିରି ଅମେପାଳ ପୁରୁଷା ପାଟଳିପଙ୍କର ଲୋକ କିମ୍ବା ଏ ଅଞ୍ଚଳର ଲୋକ ଯେଉଁମାନେ, ତେଣୁ 2-3 କାର୍ଯ୍ୟକ୍ରମ ଏହାଦେହରେ ଆମେ ଲାଭ ପାଇବା। ଗୋଟେ ହେଉଛି ବ୍ୟାରେଜ୍ ହେଇକିରି ପାଣି ରହିବ ଏଠି, ସେ ପାଣି ଆମେ ଚାଷ ଜମିକି କେବଳ ତିଖିରି ଅମେପାଳ। କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।